ଶୁଣିବା ପରେ ଜୀବିକା ଉପରେ କଳା ବାଦଲ ପାଣି ଖସୁଛି। ହେଲେ ବଢୁଛି ଦୁର୍ଦ୍ଦଶା। ପରିବା କ୍ଷେତରେ ରହିଯାଇଛି ଛାଡି ଯାଇଥିବା ବନ୍ୟା ପାଣି। ଆଉ ବନ୍ୟା ପାଣିରୁ ପରିଶ୍ରମର ଫଳ ଖୋଜୁଛି ଚାଷୀ। କମୁଛି ପାଣି, ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା, ଚାଷୀ ହତାଶ, ପନିପରିବା କିଆରୀ ଜଳମୟ। ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ପୁରୀ ପରି ବନ୍ୟା ପ୍ରଭାବିତ ପ୍ରାୟ ସମସ୍ତ ଅଞ୍ଚଳରେ ଏହି ସମାନ ଚିତ୍ର। କ୍ଷେତରେ ଭରି ରହିଛି ପାଣି, ଆଉ ପାଣିରେ ବୁଡ଼ି ପଚି ସଢ଼ି ନଷ୍ଟ ହୋଇଯାଉଛି ସୁନାର ଫସଲ। ଏପଟେ ଧାର କରଜ କରି ଚାଷ କରିଥିବାରୁ କେମିତି ଋଣ ପରିଶୋଧ କରିବେ, ସେହି ଚିନ୍ତା ଘାରି ହେଉଛି ଚାଷୀଙ୍କୁ। ଆଉ ବନ୍ୟା ସବୁ ଉଜାଡ଼ି ଦେଇଥିବା ବେଳେ ଏବେ କେମିତି ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ଚାଷୀ ପରିବାର। ଏ ହେଉଛି ବାଲେଶ୍ୱର ଏକତଳି ଅଞ୍ଚଳର ଦୃଶ୍ୟ। ଚାଷ ଏହି ଅଞ୍ଚଳର ମୁଖ୍ୟ ବେଉସା। ବାଲେଶ୍ୱର ଓ ଏହାର ଆଖପାଖ ଅଞ୍ଚଳକୁ ଏହି ଅଞ୍ଚଳର ଚାଷୀ ପରିବା ଯୋଗାଇଥାନ୍ତି। କିନ୍ତୁ ବନ୍ୟା ଜଳରେ ନଷ୍ଟ ହୋଇଯାଇଛି ଅଞ୍ଚଳର ପରିବା ଫସଲ। ସେଭଳି ଏ ହେଉଛି ଭୋଗ୍ରାଇ ବ୍ଲକ ଅରୁହାବୃତ୍ତି ପଞ୍ଚାୟତର ଚିତ୍ର। ଧାନ, ଜହ୍ନି, କଲରା, ଭେଣ୍ଡି, ନଳିତା ଆଦି ଚାଷ କରିଥିଲେ ଚାଷୀ। ବିଶେଷ କରି ଅନ୍ୟଠାରୁ ଭାଗରେ ଜମି ଆଣି ଚାଷ କରୁଥିବା ଭାଗ ଚାଷୀଙ୍କ ଅବସ୍ଥା ଏବେ ସଙ୍ଗୀନ ହୋଇଛି। କିଏ ଋଣ ଆଣି ତ କିଏ ପୁଣି କଷ୍ଟ ଅର୍ଜିତ ଅର୍ଥ ଖର୍ଚ୍ଚ କରି ଚାଷ କରିଥିଲେ। ହେଲେ ସୁବର୍ଣ୍ଣରେଖା ବନ୍ୟା ଜଳ ବିଲରେ ମାଡ଼ିଯିବାରୁ ସବୁ ନଷ୍ଟ ହୋଇଯାଇଛି। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ଗରଦପୁର, ମାର୍ଶାଘାଇ, ପାଟକୁରା ଅଞ୍ଚଳ। ଅଞ୍ଚଳର ଫସଲ ସହ ପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଆୟତପୁର ପଞ୍ଚାୟତର ପ୍ରାୟ 10 ଗ୍ରାମବାସୀ ନଳିତା ଚାଷ ଓ ପନିପରିବା ଚାଷ କରନ୍ତି। କିନ୍ତୁ ଏହି ବନ୍ୟା ନଳିତା ଚାଷ ସମ୍ପୂର୍ଣ୍ଣ ଉଜାଡ଼ିଦେଲା, ଫଳରେ ଚାଷୀ ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି। ବର୍ତ୍ତମାନ ଆମର କିଛି ଚତୁର୍ମାସିଆ ଶୀତ ଏଇ ଯେ ସମୟରେ ଚାଷ ହେଉଛି, ସବୁ ନାଗିଛି, ତେଣୁ ଖର୍ଚ୍ଚ ହେଇଛି। ତେଣୁ ବର୍ତ୍ତମାନ ଧାର ଦେଣ କରିକି ଆମେ ଖର୍ଚ୍ଚଟା କରିକି ସାର କେଠି ମଞ୍ଜି ଏରକ ସବୁ ନଙ୍ଗଳ କରୁଥିଲୁ, ସବୁ ଜିନିଷ ଖର୍ଚ୍ଚ କରିକି ଆମେ ହେଉଛି କଲେ। ତେଣୁ ବର୍ତ୍ତମାନ ଆମର କିଛି ଅମଳଟା ହେଇଥାନ୍ତା, ବିକିଥାନ୍ତେ, 10 ଟଙ୍କା ପାଇଥାନ୍ତେ। ତେଣୁ ବର୍ତ୍ତମାନ ଖର୍ଚ୍ଚ ନଷ୍ଟ ହେଇଗଲା ବେଳକୁ କିସ କରିବା? ଚାଷ ତ କ୍ଷତି ହେଇଯାଇଛି, ଆଉ ତାକୁ ଇଏ କରିବାର ନାହିଁ। ଏଗୁଡ଼ାକ ଆମର ସବୁରୁ ଆସିଥିଲା। କଣ ସାହାଯ୍ୟ? ଏବେ ତ କିଛି ସାହାଯ୍ୟ ଦେଉନାହାନ୍ତି। ତେଣୁ ସାର କିଲୋ ହେଲା 40 ଟଙ୍କା କେଜି। ତେଣୁ ଆପଣ ଚାଷୀମାନେ ଯେମିତି ମାନେ ହତାଶ ହେଇଯାଉଛନ୍ତି, ଯେ ଧାର ଫେର କେମିତି ସୁଝିବେ, କଣ କରିବେ, ସେଇଟା ସମସ୍ୟାରେ ପଡିଛନ୍ତି ଚାଷୀମାନେ। ସାର ହେଲାନି 40 ଟଙ୍କା କେଜି, ଔଷଧ ବ୍ୟାରେଲ ତାର 150 ଟଙ୍କା। ଆମେ ଖର୍ଚ୍ଚ କରିବା ଦେଖାକୁ ଇନକମ ଲାଭ କିଛି କାଢିପାରୁନେ। ପରିବା ତ ରେଟ୍ ବି ରହୁନାହିଁ, କଣ କରିବା? ଏଇ ବନ୍ୟା ଉଜୁଡ଼ି ନେଇଗଲା ଆମର ସବୁ ମାନେ ଧାନ ପରିବା ସବୁ ନଷ୍ଟ ହୋଇଯାଇଛି। ରାଜ୍ୟରେ ହୋଇଛି ଭୟଙ୍କର ବନ୍ୟା, ଦୋହଲି ଯାଇଛି ଅଧା ଓଡ଼ିଶା ଲୋକଙ୍କ ଜୀବିକା। ରିଲିଫ ଅପହଞ୍ଚ ହୋଇଥିବା ବେଳେ ଦଳୀୟ ଆଧାରରେ ରିଲିଫ ବଣ୍ଟନର ଅଭିଯୋଗ। ଆଉ ଏ ହେଉଛି ସବୁଠୁ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲା କଣାସ ଅଞ୍ଚଳ। ଏ ଅଞ୍ଚଳରେ ହୋଇଥିବା ବ୍ୟବସ୍ଥାକୁ ନେଇ ଧାରଣାରେ ବସିଛି ବିଜେପି। ରାଜ୍ୟ ସରକାରଙ୍କ ଉପରେ କରିଛି ସିଧା ସିଧା ହମଲା। ସେପଟେ ବନ୍ୟା ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଯୋଉ ବନ୍ୟା ଆସିଲା ସେ କଣ ପଚାରିକିରି ଆସିଲା? କିଏ ବିଜେଡି, କିଏ ବିଜେପି, କିଏ କଂଗ୍ରେସ ପଚାରିକିରି ଆସି କ୍ଷୟକ୍ଷତି କରିଛି? ଆଜି ଗରିବ କଚ୍ଚା ଘରରେ ଥିବା ଲୋକ କାନ୍ଥ ଭୁଷୁଡ଼ିକିରି ମରୁଛନ୍ତି ଆମ ଅଞ୍ଚଳରେ। ରେଡ଼କ୍ରସ ଆସିଲେ ବ୍ଲକକୁ, ତାକୁ ବିଜୁ ଜନତା ଦଳର କର୍ମୀମାନଙ୍କ ପାଖେ ବଣ୍ଟା ଯାଉଛି। ଯଦି କୌଣସି ଭଲ NGO କିଛି ଲୋକଙ୍କୁ ସାହାଯ୍ୟ କରିବାକୁ ଆସୁଛି, ତାକୁ ମନ୍ତ୍ରୀ ନେଇ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ତାଙ୍କ ପାଖେ ବାଣ୍ଟୁଛନ୍ତି, ତାହେଲେ ଯୋଉ ସାଧାରଣ ଲୋକଟି ବନ୍ୟାରେ ପଡିଛି ତା କଥା ବୁଝିବ କିଏ? ଚଳିତ ବନ୍ୟାରେ ରାଜ୍ୟରେ 10 ଲକ୍ଷ ଲୋକ ପ୍ରଭାବିତ ହେବା ସହ 20 ଲକ୍ଷ ହେକ୍ଟର ଜମି ନଷ୍ଟ ହୋଇଛି। ହଜାର ହଜାର ଚାଷୀ ପ୍ରଭାବିତ ହୋଇଛନ୍ତି, ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନି ସହାୟତା। ଏପରିକି ବିପନ୍ନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚିନି। ଏଭଳି ସ୍ଥଳରେ ଜୀବିକା ଉପରେ ଘାରିଛି କଳା ବାଦଲ। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମିଶ୍ରଙ୍କ ସହ ସୁଶାନ୍ତ ନାୟକ ଓ ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।